ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବାବଜଡ଼ା ଗାଁରେ ପାରମ୍ପରିକ ଓ ଆନନ୍ଦମୟ ପରିବେଶରେ ପାତା ପରବ ଅନୁଷ୍ଠିତ ହୋଇଯାଇଛି। ଶିବରାତ୍ରିଠୁ ଆରମ୍ଭ ହୋଇଥିବା ଏହି ପରବ 3 ଦିନ ଧରି ଭକ୍ତି ଓ ସଂସ୍କୃତିର ରଙ୍ଗରେ ଗାଁକୁ ମଗ୍ନ କରିଦେଇଥିବା ବେଳେ ଗାଁରେ ଉତ୍ସବର ମାହୋଲ। ଶେଷ ଦିନରେ 2ଟି ପାତା ନାଚ ଦଳ ପାରମ୍ପରିକ ପରିଧାନରେ ଅତ୍ୟନ୍ତ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ଧୁମସା ଓ ମାଦଳ ତାଳେ ଦର୍ଶକମାନେ ମଧ୍ୟ ଝୁମି ଉଠିଥିଲେ। କିନ୍ତୁ ପରବର ମୁଖ୍ୟ ଆକର୍ଷଣ ଥିଲା ବାବଜଡ଼ା ଗାଁର ସ୍ୱଚ୍ଛତା ଓ ରଙ୍ଗବେରଙ୍ଗର ଚିତ୍ରକଳା। ପ୍ରତ୍ୟେକ ଘରର କାନ୍ଥରେ ଆକର୍ଷଣୀୟ ଚିତ୍ର ଗାଁର ସୌନ୍ଦର୍ଯ୍ୟକୁ ଆହୁରି ଉଜ୍ଜ୍ୱଳ କରିଥିଲା। ଏହି ପ୍ରୟାସ ଜାତୀୟ ସ୍ତରରେ ବେଶ ପ୍ରଶଂସା ଅର୍ଜନ କରିଛି। ଏହି ଅବସରରେ ଗାଁର ରାମାୟଣ ବାବୁଙ୍କ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ପାଇଁ ଏକ ଆକ୍ୱାଗାର୍ଡର ଶୁଭ ଉଦ୍ଘାଟନ ମଧ୍ୟ ହୋଇଥିଲା। ଗ୍ରାମବାସୀମାନେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସ୍ୱାଗତ କରିଛନ୍ତି। ହଜାର ହଜାର ଦର୍ଶକ ପାତା ପରବ ଦେଖିବାକୁ ଗାଁରେ ସାମିଲ ହୋଇଥିଲେ। ପାରମ୍ପରିକ ସଂସ୍କୃତି ସହ ସ୍ୱଚ୍ଛତା ଓ ସଚେତନତାର ଏହି ସୁନ୍ଦର ସମନ୍ୱୟ ବାବଜଡ଼ା ଗାଁକୁ ଏକ ନୂତନ ପରିଚୟ ଦେଇଛି।